ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଯିବା ଯେ ପ୍ରକୃତରେ ପିଲାର ଭବିଷ୍ୟତ ପାଇଁ ଦାୟୀ କିଏ, ଦୋଷ କାହାର? ଆଚାର୍ଯ୍ୟ ଦେବ ଓଡ଼ିଶା ପରିକ୍ରମାରେ ଆସିଥିବା ବେଳେ ରାଉରକେଲାରେ ଭକ୍ତି ସମାଗମ ଚାଲିଥାଏ। ଖୁବ୍ ସୁନ୍ଦର ମୁହୂର୍ତ୍ତ, ଅଭୁଲା ସ୍ମୃତି ହୋଇ ରହିଗଲା ସେ ଆଚାର୍ଯ୍ୟ ଦେବଙ୍କର ସେଇ ପଦିଏ କଥା। ଶିଷ୍ୟ ଆଚାର୍ଯ୍ୟ ଦେବ କହୁ କହୁ ଆଶୀର୍ବାଦ ବଚନରେ ସୁନ୍ଦର କଥାଟିଏ କହିଗଲେ, ପିଲା ଭବିଷ୍ୟତରେ କ'ଣ ହେବ, କେମିତି ହେବ, ତାହା କାହା ଉପରେ ନିର୍ଭର କରେ ଏବଂ ପିଲା ଭବିଷ୍ୟତ ଖରାପ ହେବାର ଦୋଷ କାହାର? ଶିଷ୍ୟ ଆଚାର୍ଯ୍ୟ ଦେବ କହିଲେ, ପିଲା ବଡ଼ ହୋଇ କେମିତି ହେବ, ତାହା ବାପା ମା ଉପରେ ହିଁ ନିର୍ଭର କରେ। ପିଲା ପ୍ରେମୀ ହେବ ନା ହିଂସକ ହେବ ନା ଦୟାଳୁ ହେବ, ତାହା ତା ମା ହିଁ ନିର୍ଦ୍ଧାରିତ କରେ। ଏଇ କଥାକୁ ନେଇ, ପିଲାର ଭବିଷ୍ୟତ କଥାକୁ ନେଇ, ପିଲାର ଭବିଷ୍ୟତ ପାଇଁ ଦାୟୀ କିଏ, କିଏ ଦୋଷୀ, ଏଇ କଥାକୁ ନେଇ ଶିଷ୍ୟ ଆଚାର୍ଯ୍ୟ ଦେବ ଗୋଟିଏ ସୁନ୍ଦର ଆଲୋଚନା ରଖିଲେ। ଶିଷ୍ୟ ଆଚାର୍ଯ୍ୟ ଦେବ ଉଦାହରଣ ଦେବାକୁ ଯାଇ କହିଲେ, ଆଗରୁ ପିଲାଟିଏ ମାଟିରେ ପଡ଼ିଗଲେ ମା ମାଟିକୁ ଗୋଟିଏ ପାହାର ଦେଇ ପିଲାକୁ ବୁଝେଇ ଦିଏ। ଏଥିରୁ ପିଲାଟି ଶିଖିଲା ଯେ ମାଟିର ଦୋଷ ଯୋଗୁଁ ମୁଁ ପଡ଼ିଲି, କିନ୍ତୁ ମୋର କିଛି ଦୋଷ ନୁହେଁ। ଏହି ଭାବନାରୁ ପିଲା ଜୀବନ ସାରା ମାନସିକ ଭାବରେ ପଙ୍ଗୁ ହୋଇଯାଏ। ପରୀକ୍ଷାରେ ଫେଲ୍ ହୋଇଯାଏ। କ'ଣ ପାଇଁ ଫେଲ୍ ହୁଏ, ତାର କାରଣ ଦର୍ଶାଇ ସେ କହେ, ପ୍ରଶ୍ନ ଭଲ ନଥିଲା, ଖାତା ଠିକ୍ ଭାବରେ ଦେଖା ହୋଇନାହିଁ। ସବୁ ଦୋଷ ଅନ୍ୟକୁ ଦେଇଦିଏ, କାରଣ ଆମେ ତା ମନରେ ଭୁଲ କଥା ପ୍ରବେଶ କରିଦେଇଥାଉ। ଯଦି ପିଲା ତଳେ ପଡ଼େ, ମା କହିବା ଦରକାର, ତୁ ଉଠି ଛିଡ଼ା ହ। ତୁ ମାଟିର ଦୋଷରୁ ପଡ଼ିନୁ, ତୁ ତୋ ଚାଲିବା ଦୋଷରୁ ପଡ଼ିଛୁ। କାନ୍ଦିବା ବନ୍ଦ କର, ପାଦରେ ଜୋର ଦେଇ ଛିଡ଼ା ହୁଅ। ସେତେବେଳେ ପିଲା ମନରେ ଟିକେ ସାହସ ଆସେ। ଯଦି ମା ପିଲାକୁ ସାହସୀ ବନାଇବ, ପିଲା ସାହସୀ ହେବ ନିଶ୍ଚୟ। ଯଦି ମା ପିଲାକୁ ଭୟାଳୁ ବନାଇବ, ତାହେଲେ ପିଲା ଭୟାଳୁ ହିଁ ହେବ। ପିଲା ଭବିଷ୍ୟତରେ ବଡ଼ ହୋଇ କେମିତି ହେବ, ତାହା ମା ଉପରେ ନିର୍ଭର କରେ। ପିଲା ପ୍ରେମୀ ହେବ ନା ହିଂସକ ହେବ ନା ଦୟାଳୁ ହେବ, ତାହା ମା ହିଁ ନିର୍ଦ୍ଧାରିତ କରିଥାଏ। ମା ପୁଅକୁ ବୁଝାଇବ, ଦେଖ ପୁଅ, ମୁଁ ତୋ ପାଇଁ ପଥ ନିର୍ମାଣ କରିପାରିବି ନାହିଁ, କିନ୍ତୁ ଏହି ନିର୍ମାଣ କରିବା ପାଇଁ ତୋତେ ସାହାଯ୍ୟ କରିପାରିବି। ଏହା କହିବା ଦ୍ୱାରା ପିଲା ମନରେ ପରିବର୍ତ୍ତନ ଆସିବ। ମା ପିଲାକୁ ବୁଝାଇବ ଯେ ଦେଖ ପୁଅ, ପ୍ରତିଦିନ ତୋ ଜୀବନରେ ଅସୁବିଧା ଆସିବ, ଚିନ୍ତା ଆସିବ, ଦୁଃଖ ଆସିବ ତୋତେ ଦୁର୍ବଳ କରିବା ପାଇଁ। କିନ୍ତୁ ତୋ ଜୀବନରେ, ତୋ ଜୀବନର କୁରୁକ୍ଷେତ୍ରରେ ଅର୍ଜୁନ ଭଳି ବୀର ହେବୁ, ତେବେ ଭଗବାନ ତୋ ରଥର ସାରଥୀ ହୋଇ ଛିଡ଼ା ହେବେ। ତୁ ଯଦି ହାରିଯାଉ, ତେବେ ବି ଭଗବାନ ତୋ ସାଥିରେ ରହିବେ। ଏହା ଦୀକ୍ଷାପତ୍ର ପରିକ୍ରମାରେ ଆସିଥିବା ବେଳେ ଶିଷ୍ୟ ଆଚାର୍ଯ୍ୟ ଦେବଙ୍କର ଥିଲା ଆଶୀର୍ବାଦ ବଚନ। ଦେଖନ୍ତୁ, ଆମ ଅଜାଣତରେ ଆମେ ପିଲାକୁ କେମିତି ଅନ୍ୟ ଉପରେ ଦୋଷ ଲଗାଇବା ବା ଦୋଷ ଲଦିବା, ନିଜେ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପାଇଁ କୁସଂସ୍କାର ପିଲାମାନଙ୍କ ମାନସିକତା ଭିତରେ ଭରିଦେଉ। ସେଇ କଥାକୁ ନେଇ ଆଚାର୍ଯ୍ୟ ଦେବ ଏଇ କଥାଟି, ସୁନ୍ଦର କଥାଟିଏ ତୋଳି ଧରିଲେ ଯେ ପ୍ରକୃତରେ ଆମ ଅଜାଣତରେ ଆମେ ଏମିତି ଭୁଲ କରି ବସୁ, ପିଲାର ଭବିଷ୍ୟତ ଧୀରେ ଧୀରେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଏ। ତେଣୁ ପିଲାମାନଙ୍କୁ ଆମେ ଚେଷ୍ଟା କରିବା ଶକ୍ତି ଯୋଗାଇବା ପାଇଁ, ପିଲାର ମନ କଥା ବୁଝି ତାକୁ ଉଚିତ ମାର୍ଗରେ ନେବା ପାଇଁ, ପରାମର୍ଶ ଦେବା ପାଇଁ ଆଉ ତାକୁ ତାର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। ପିଲା ଯଦି ଭୁଲ ରାସ୍ତାରେ ଯାଏ, ତାର ଚାଲିଚଳନ, ଆଦତ କାଇଦାକୁ ଅନୁକ୍ଷଣ କରି ବା ଅନୁସରଣ କରି, ନିଜ ନଖ ଦର୍ପଣରେ ରଖି ତାକୁ ବୁଝାଇ ସୁଝାଇ ଠିକ୍ ବାଟକୁ ଆଣିବା ଏବଂ ଶକ୍ତିଶାଳୀ କରିବା, ଏହା ହିଁ ବାପା ମା ହିସାବରେ ଆମର ପ୍ରଧାନ ପ୍ରଥମ କର୍ତ୍ତବ୍ୟ। ତେଣୁ ଚାଲନ୍ତୁ, ଏଇ ସୁନ୍ଦର କଥାରୁ ଆମେ ପିଲାମାନଙ୍କୁ ଗଢ଼ିବାର ଗୋଟିଏ ଉଚିତ ମାର୍ଗ କୁ ଅନୁସରଣ କରିବା। ଏଇ ଥିଲା ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ବିଷୟବସ୍ତୁକୁ ନେଇ। ଭିଡ଼ିଓଟି କେମିତି ଅଛି? ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଆଉ ଡେରି କରିବାନି, ଆଜି ଭିଡ଼ିଓକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହେବ, ନେଇ ଆସିବି ଗୋଟିଏ ନୂଆ ମୋଟିଭେସନ୍କୁ ନେଇ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।